ବାଲେଶ୍ୱରରେ ଶିଳ୍ପ ଭେଳିକି ଶିଳ୍ପରୁ ସୁନେଲି ସ୍ୱପ୍ନ ଦେଖାଇ ଜମି ନେଲେ, 13 ବର୍ଷ ପରେ ଠକି ଦେଲେ। ମାନେ ଚାହିଁ ଚାହିଁକି ମୁଁ ଝିଅ ବାହାରେ ଗରିବ, ଆଜି ମୋ ସ୍ତ୍ରୀ ହସ୍ପିଟାଲରେ ପଡ଼ିଛି, ଆଜି ବି ହସ୍ପିଟାଲରେ ପଡ଼ିଛି, ଟଙ୍କାଟେ ନାହିଁ ମୋ ପାଖରେ। 2018 ନବୀନ କହିଥିଲେ ଶିଳ୍ପ ହବ୍ରେ 10,000 ନିଯୁକ୍ତି ମିଳିବ, ହେଲେ ନା ହେଲା ଶିଳ୍ପ, ନା ମିଳିଲା ନିଯୁକ୍ତି। ଇଡ଼କୋ ଜମି ନେବାକୁ ନୋଟିସ୍ ଦେଇଥିବାରୁ 13 ବର୍ଷ ହେବ ଚାଷ ଜମି ପଡ଼ିଆ ପଡ଼ିଛି। ନିର୍ବାଚନ ପୂର୍ବରୁ ଲୁଚା ଛପାରେ ଶିଳ୍ପ ହେବନି ବୋଲି ନୋଟିସ୍ କରିଛି ଇଡ଼କୋ। ଶିଳ୍ପ ସମୃଦ୍ଧ ଜିଲ୍ଲାରେ ଏବେ ଶିଳ୍ପ ପ୍ରହେଳିକା। ବାଲେଶ୍ୱର ରେମୁଣାର ନରହରିପୁର ସମେତ 9 ମୌଜାର 1,099 ଏକର ଜମିରେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବାକୁ 2011 ସ୍ୱପ୍ନ ଦେଖାଇଥିଲେ ବିଜେଡି ସରକାର। ଏ କଥା ବି କହିଥିଲେ 5ଟି ଇଣ୍ଡଷ୍ଟ୍ରିଆଲ ପାର୍କ ହେଲେ 10,000 ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିବ। ରୋଜଗାର ଆଶାରେ ଲୋକେ ଖୁସିରେ ଜମି ଦେବାକୁ ହଁ ଭରିଦେଲେ। ଜମି ଅଧିଗ୍ରହଣ ପାଇଁ ବିଜ୍ଞପ୍ତି ବି ପ୍ରକାଶ ପାଇଲା, ହେଲେ ବର୍ଷ ପରେ ବର୍ଷ ବିତିଲା, ଶିଳ୍ପର ପଦ୍ମ ଖୁଞ୍ଚି ଖୁଞ୍ଚି ଗଲା। ଏବେ ଚାଷୀ ଛାଡ଼ୁଛନ୍ତି ଅସନ୍ତୋଷ। ନବୀନ ପଟ୍ଟନାୟକ କରୁଛନ୍ତି ପ୍ରଶ୍ନ, ଶିଳ୍ପ ନାଁରେ କାହିଁକି ଠକି ଦେଲେ ପୂର୍ବ ସରକାର। ଆଜ୍ଞା, ଏ ସବୁ ଶିଳ୍ପ ହେବା ଗୋଟେ ଧୂଆଁବାଣ। ଗତ ସରକାର 2011 ଡିସେମ୍ବର ମାସରେ ଗୋଟେ ନୋଟିଫିକେସନ କଲେ ଯେ ଏଠି ଗୋଟେ ଲ୍ୟାଣ୍ଡ ବ୍ୟାଙ୍କ କରିବେ। ଲ୍ୟାଣ୍ଡ ବ୍ୟାଙ୍କ ମାନେ ଏଠି ଜମି ନେବେ, ରଖିବେ ଏବଂ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଆସି ଏଠି ରହିବ, ବଡ଼ ଇଣ୍ଡଷ୍ଟ୍ରି ସବୁ ହେବ। ଇଏ ଗୋଟେ ସ୍ୱପ୍ନ ଦେଖେଇଲେ। ଆଜିକି ହେଇଗଲା 2024 ହେଇଗଲା, ବିଗତ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲା। ଇଏ ଗୋଟେ ପ୍ରହେଳିକା ଭିତରେ ଆମେ ରହିଛେ। ନବୀନ ସରକାରରେ ଗୁହାଳିଆ ଶିଳ୍ପ ମନ୍ତ୍ରୀ ଥିବା ପ୍ରତାପ ଦେବ ଖୋଦ ବାଲେଶ୍ୱର ପର୍ଯ୍ୟବେକ୍ଷକ ଥିଲେ। ରେମୁଣାରେ ଶିଳ୍ପ ପାଇଁ ଉଦ୍ୟମ ତ କଲେନି, ବରଂ ବିଲା ଟାୟାର ପରି ରୁଗ୍ଣ ହୋଇପଡ଼ିଥିବା ଅନେକ ଶିଳ୍ପକୁ ଆହୁରି ରୁଗ୍ଣ ହେବାକୁ ଛାଡ଼ିଦେଲେ। ସ୍ଥାନୀୟ ଯୁବକ କାମ ନ ପାଇ ଦାଦନ ଯାଉଥିବା ବେଳେ ଇଡ଼କୋ ଜମି ନେବାକୁ ଥିବାରୁ ନା ଏଥିରେ ଚାଷୀ ଚାଷ କରୁଛନ୍ତି, ନା ଆବଶ୍ୟକ ସ୍ଥଳେ ବିକ୍ରି କରିପାରୁଛନ୍ତି। ଆମେ ଚାହୁଁଛୁ କିନ୍ତୁ ଏଠି ଇଣ୍ଡଷ୍ଟ୍ରି ହଉ, ଆମ ପିଲାମାନେ, ମୋ ପିଲା ଗୋଟେ ଯାଇକି ଚେନ୍ନାଇରେ ଖଟୁଛୁ, ଦାଦନ ଖଟୁଛୁ, କଣ ପାଇଁ? ମୁଁ ଗୋଟେ ଝିଅ ବାହାର କରିପାରୁନି ଆଜ୍ଞା। ମାନେ ଚାହିଁ ଚାହିଁକି ମୁଁ ଝିଅ ବାହାରେ ଗରିବ, ଆଜି ମୋ ସ୍ତ୍ରୀ ହସ୍ପିଟାଲରେ ପଡ଼ିଛି, ଆଜି ବି ହସ୍ପିଟାଲରେ ପଡ଼ିଛି, ଟଙ୍କାଟେ ନାହିଁ ମୋ ପାଖରେ, ଚିକିତ୍ସା କରିବା ପାଇଁ ଟଙ୍କା ନାହିଁ, ଝିଅ ବାହାଘର ପାଇଁ ଟଙ୍କା ନାହିଁ, ଟଙ୍କା ନାହିଁ, ମାନେ ଆମେ ଚଳିବୁ କେମିତି? ଜମି ବିକିଦେଲେ କିଛି ପଇସା ଆସିଥାନ୍ତା, ଜମି ତ ବିକ୍ରି କରି ହେଇପାରୁନି। ସରକାର ନେଲା ପରେ, ସରକାର ନୋଟିସ କଲା ପରେ କେହି ଆଉ ଜମି କିଣିବାକୁ ରାଜି ନୁହନ୍ତି। ଚାଷୀ ଏବେ ନିଜ ଜମି ଚିହ୍ନି ପାରୁନଥିବା ବେଳେ ଏଠି ମାତିଛନ୍ତି ଜମି ମାଫିଆ। ରାତି ଅଧରେ ଜମି ମାଫିଆ ମାଟି ଚୋରି କରି ଜମିରେ ବଡ଼ ବଡ଼ ପୋଖରୀ ଖୋଲିଲେଣି। ଏନେଇ ପ୍ରଶାସନ ସବୁ ଜାଣିବି ଚୁପ୍। 20 ଏକର ନେଇଛନ୍ତି। ଆଚ୍ଛା, ସେ ସବୁ କଣ କିଏ ଜାଣୁଛି ନା କିଏ ଜାଣୁ? କିଏ ଜାଣୁନାହିଁ, ସେ ରାତିରେ ଉଠାଉଛନ୍ତି, ମାନେ ବାହୁବଳ ନା ବାହୁବଳ ମାଫିଆ ମାଫିଆ ମାଫିଆ। ଆଚ୍ଛା, ଏଥିରେ ଆପଣ କଣ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, କାହାକୁ ଦାୟୀ କରିବେ? କଣ ଆମେ ତ ଦେଖିନା, ଆଉ ତାର ଗଭର୍ଣ୍ଣମେଣ୍ଟ ଯାହା କରିବ ଆଉ କଣ କରିବ, ଆଉ ତ ଆମେ ଦେଖିଦିନେ ସିନା ଯାହା କରିଥାନ୍ତେ। ଆଚ୍ଛା, ଜମିରେ ଆପଣ ଚାଷ କରିପାରିଲେନି ନା, ସେଠି ଶିଳ୍ପ ବି ହେଲାନି ନା, ଏବେ ଏବେ ଆପଣ କଣ ଡିମାଣ୍ଡ କଣ କରିବେ? ଡିମାଣ୍ଡ କଣ, ଏଇଠିକୁ ତ ତାର ନବା କଥା ନୋଟିସ ଦେଇଥିଲା ତ, 11 ମସିହା କତରୁ ଗଲାଇଁ, ଆଜିକି 24-25 ହେଲାଇଁ, ଆଉ କାଇଁ ତ ନଉନି କି ହାକନି ଆଉ। ଆପଣ କଣ ଦାବି କରିବେ? ନୂଆ ସରକାର ପଡ଼ିଆ ପଡ଼ିବାର ତ ମାଟି ଚୋରି ହଉଛି ନା। ନୂଆ ସରକାର ଆସିଛନ୍ତି, ନୂଆ ସରକାର ଯାହା ବୁଝିବେ ଆଉ। ବାଲେଶ୍ୱର ଜିଲ୍ଲାରେ 1991 ଏପର୍ଯ୍ୟନ୍ତ 187 ଛୋଟ ବଡ଼ ଶିଳ୍ପ ବନ୍ଦ ହେଲାଣି। ଏଥିରେ ବାଲିଆପାଳ ସୂତାକଳ, ବାଲେଶ୍ୱର ଆଲୋଏଜ୍, ସେରାମିକ୍ସ କାରଖାନା, ବିର୍ଲା ଟାୟାର ପରି ବଡ଼ ଶିଳ୍ପ ଅନୁଷ୍ଠାନ ବି ଅଛି। ବଡ଼ ଶିଳ୍ପ ବନ୍ଦ ହେଉଛି, ହେଲେ ନୂଆ ଶିଳ୍ପ ହେଉନି। ନୂଆ ଶିଳ୍ପ କରିବା ନାଁରେ ଲୋକଙ୍କୁ ଧୋକା ଦେଇଛି ବିଜେଡି ସରକାର। ବାଲେଶ୍ୱର କ୍ୟାମେରାମ୍ୟାନ୍ ଉମେଶ ସୁବ୍ରତ ଏବଂ ପ୍ରମୋଦଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ +2 ପରେ କଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଆ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କଣ ପଢିବୁ? ମୁଁ ତ BPT ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।